ଏବେ ସଙ୍କଟ ସମୟରେ ଏକାଠି ହୋଇଛନ୍ତି ଦେଶ ବିଦେଶର ପ୍ରଭାବଶାଳୀ ଭାରତୀୟ। ନିଜ ଜନ୍ମଭୂମିକୁ ବଢ଼ାଇଛନ୍ତି ସହଯୋଗର ହାତ। ଭାରତକୁ ସବୁ ପ୍ରକାର ସହଯୋଗ ପାଇଁ ଗୁଗଲ ଏବଂ ମାଇକ୍ରୋସଫ୍ଟର ସିଇଓଙ୍କ ଘୋଷଣା। 135 କୋଟି ଦାନ ପାଇଁ ଗୁଗଲର ସିଇଓ ସୁନ୍ଦର ପିଚାଇଙ୍କ ଟ୍ୱିଟ୍। ଅକ୍ସିଜେନ୍ ସପୋର୍ଟ ପାଇଁ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲାଙ୍କ ପ୍ରତିଶ୍ରୁତି। ବିଦେଶରେ ଥିବା ପ୍ରଭାବଶାଳୀ ଭାରତୀୟମାନେ ସରକାରଙ୍କ ସହ ହାତ ମିଳାଇ ମହାମାରୀ ମୁକାବିଲା କରିବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି। ଭାରତର ସଙ୍କଟ ସମୟରେ ଏବେ ଏକାଠି ହୋଇଛନ୍ତି ଭାରତରେ ଜନ୍ମିତ ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଦେଶରେ କରୋନା ମହାମାରୀର ତାଣ୍ଡବ ସମୟରେ ଗୁଗଲର ସିଇଓ ସୁନ୍ଦର ପିଚାଇ ଏବଂ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ନିଜ ଦେଶ ମାଟିକୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଏବେ ଦେଶରେ ଥିବା ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକ ଉପରେ ସୃଷ୍ଟି ହୋଇଛି ଅତ୍ୟଧିକ ଚାପ। ବେଡ୍ କମ୍ ହେବା ସହିତ ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀର ସମସ୍ୟା ଦେଖାଦେଇଛି। ଦୈନିକ ନୂଆ ସଂକ୍ରମଣ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ସେବା ଯୋଗାଉଥିବା ସଂସ୍ଥା ଗୁଗଲ 135 କୋଟି ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛି। ଏ ବାବଦରେ ଟ୍ୱିଟ୍ କରି ଜଣାଇଛନ୍ତି ଭାରତ ଜନ୍ମିତ ଗୁଗଲ ସିଇଓ ସୁନ୍ଦର ପିଚାଇ। ଏହି ଅର୍ଥ ଗିଭ୍ ଇଣ୍ଡିଆ ନାମକ ଏକ ଏନ୍ଜିଓ ଏବଂ ୟୁନିସେଫ୍‌କୁ ପ୍ରଦାନ କରିବ ଗୁଗଲ, ଯାହା କରୋନା ଚିକିତ୍ସା ପାଇଁ ବ୍ୟବହାର ଆସୁଥିବା ବିଭିନ୍ନ ମେଡିକାଲ ସାମଗ୍ରୀ କିଣାରେ ଖର୍ଚ୍ଚ ହେବ। ବିଶେଷ କରି ଯେଉଁମାନେ କରୋନା ସଂକ୍ରମଣରେ ହାଇ ରିସ୍କ ଗ୍ରୁପ୍ରେ ଆସୁଛନ୍ତି ସେମାନଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବାର ବ୍ୟବସ୍ଥା କରାଯାଇଛି। ସେହିପରି କମ୍ପ୍ୟୁଟର ସଫ୍ଟୱେୟାର ଏବଂ ହାର୍ଡୱେୟାର ନିର୍ମାତା କମ୍ପାନୀ ମାଇକ୍ରୋସଫ୍ଟ ତରଫରୁ ଟ୍ୱିଟ୍ କରି ଦେଶର ପରିସ୍ଥିତି ପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏହାର ଭାରତ ଜନ୍ମିତ ସିଇଓ ସତ୍ୟ ନାଡେଲା। ହୃଦୟକୁ ଥରାଇ ଦେବା ଭଳି ପରିସ୍ଥିତି। ଅକ୍ସିଜେନ୍ ଉତ୍ପାଦନ ସାମଗ୍ରୀ କିଣିବାରେ ତାଙ୍କ କମ୍ପାନୀ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ନାଡେଲା। ଏହା ବ୍ୟତୀତ ସଂକ୍ରମଣରୁ ମୁକୁଳିବା ପାଇଁ ମାଇକ୍ରୋସଫ୍ଟ ସମସ୍ତ ପ୍ରକାର ବୈଷୟିକ କୌଶଳ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେବା ସହିତ ଆମେରିକା ସରକାର ଭାରତକୁ ସହଯୋଗ ପାଇଁ ନିଷ୍ପତ୍ତି ନେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି ବାଇଡେନ୍‌ଙ୍କୁ। ସେହିପରି ଆମେରିକାରେ ଅବସ୍ଥାପିତ ଜଣେ ଭାରତୀୟ ପୁଞ୍ଜିନିବେଶକାରୀ ବିନୋଦ ଖୋସଲା ମଧ୍ୟ ଭାରତରେ ଥିବା କୋଭିଡ୍ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ପାଇଁ ପାଣ୍ଠି ପ୍ରଦାନ କରିବାକୁ ଟ୍ୱିଟ୍ କରି ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।